ସାଙ୍ଗମାନେ ଆପଣ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବର୍ତ୍ତମାନ ଏବେ ଡ୍ୟୁଟି ଯାଉଛି, ଏବେ ରାସ୍ତାରେ ଅଛି, କମ୍ପାନୀ ରାସ୍ତାରେ। କାହିଁକିନା ଆମର କମ୍ପାନୀ କିଛି ଦୂରରେ ଅଛି ୟାର, ସେଥିପାଇଁ ବୋଲିକି ଚାଲି ଚାଲି ଯାଉଛି। କାହିଁକିନା 10 ମିନିଟ୍ ଲାଗିବ ୟାର କମ୍ପାନୀକି ଯିବାକୁ। ଆପଣମାନେ କେମିତି ଅଛନ୍ତି, ଆପଣମାନେ ଖାଇଲେ କି ନାହିଁ କି? ମୁଁ ତ ଖାଇସାରିଲି ୟାର। ଆଜି ଆମର କ'ଣ ରୋଷେଇ ହେଇଛି ଜାଣିଛୁ ନା? ପଖାଳ ଭାତ ଆଉ ଡାଲି ଆଉ ପାମ୍ପଡ଼ ଆଳୁ ତରକାରୀ ଏତିକି ହେଇଛି ୟାର। ଏତିକି କାହିଁକିନା ଏବେ ଡ୍ୟୁଟି ସମୟ ହେଇଗଲା ୟାର। କାହିଁକିନା ଆମ ଡ୍ୟୁଟି ଟାଇମ୍ ନା 10:30ରେ କାମ କଲେ ରାତି 7টাରେ ଛୁଟି ହେଇଯିବ। ତାପରେ ଯାଇକି ରୁମ୍ରେ ଯାଇକି ଖାଇବୁ ପିଇବୁ ଶୋଇବୁ ବିନ୍ଦାସ କରିବୁ ବାସ୍। ଆପଣମାନେ ତ ଏନ୍ଜୟ କରିଥିବେ, ଫୁଲ୍ ବିନ୍ଦାସ କରିଥିବେ ନା? ମଲା ଏବେ ଦେଖ କାମ କରୁଛି, ଦେଖ ସେଇଠି ବ୍ୟାଗ୍ ଅଛି ନା, ସେ ବ୍ୟାଗ୍ରେ ପଖାଳ ଭାତ ଆଉ ଶାଗ ଭଜା ଆଳୁ ତରକାରୀ ରଖିଛୁ ୟାର। ସେଇଟା ମୁଁ ଘଣ୍ଟେ ବେଳେ ଖାଇବି, କାହିଁକିନା ଆମର ଘଣ୍ଟେ ବେଳେ ଛୁଟି ହୁଏ ବ୍ରେକ୍ ଟାଇମ୍, ତ ସେଥିପାଇଁ ମୁଁ ଖାଇବି ପଖାଳ ଭାତ ଖାଇବି। ତମେ ତ କାଣ୍ଟି ରୁଟି ଆଉ ଚିକେନ୍ ମଟନ୍ ସବୁ କିଛି ଖାଇବନି କି ସାଙ୍ଗମାନେ? ମୁଁ ତ ପଖାଳ ଭାତ ଖାଉଛି ସବୁଦିନ। ଆଉ କ'ଣ କରିବା, କାମ କରିବାକୁ ଆସିଛି ମାନେ ଖାଇବାକୁ ପଡ଼ିବ ପଖାଳ ଭାତ ଯେଉଁଟା ହେଲେ ବି। କାହିଁକିନା ମୁଁ ଏଠି ଆଉ 2 ଦିନ କାମ କରିବି, ଘରକୁ ଯିବି 8 ତାରିଖରେ। କାହିଁକିନା ମୋର ଏକ୍ଜାମ୍ 15 ତାରିଖ ଷ୍ଟାର୍ଟ ହେଇଯିବନି ୟାର, ସେଥିପାଇଁ ବୋଲିକି ମୁଁ ଯାଉଛି ଘରକୁ। ଆଉ କ'ଣ କୁହ ତୁମର ହାଲଚାଲ? ମୋ ହାଲଚାଲ ତ ଫୁଲ୍ ବିନ୍ଦାସ। ଏବେ କମ୍ପାନୀକି ଯିବି, କାହିଁକିନା କମ୍ପାନୀ ଆଉ କିଛି ସମୟ ଦୂରରେ ଅଛି, ପହଞ୍ଚିଯିବି ମୁଁ।